ପିଲାମାନେ ତମେ ସମସ୍ତେ ଜାଣିଛ କୀଟ ପତଙ୍ଗ ଆଉ ସରୀସୃପ। ଆମେ ସେଇ କୀଟ ପତଙ୍ଗ ଆଉ ସରୀସୃପ ବିଷୟରେ ଆଜି ତମ ମାନଙ୍କଠୁ ଜାଣିବା। ତମେ କହିଲ ଗୋଟେ କୀଟ ପତଙ୍ଗର ନାମ କହିଲ। ପ୍ରଜାପତି। ପ୍ରଜାପତି କେମିତି ଉଡେ? ସୁନା ଝିଅ। ତମେ ଗୋଟେ ସରୀସୃପର ନାମ କହିଲ। ସରୀସୃପ ଯେ ଘୁଷୁରିକି ଚାଲେ। ଘୁଷୁରି ଘୁଷୁରି ଚାଲେ ତଳେ। ସାପ। ସାପ ଗୋଟେ ସରୀସୃପ। ତମେ କୁହ ଗୋଟେ ସରୀସୃପର ନାମ। କୁମ୍ଭୀର। ତମେ କୁହ। କାନ୍ଥରେ କିଏ ଚାଲେ? ଝିଟିପିଟି। ତମେ ଗୋଟେ କୀଟ ପତଙ୍ଗର ନାମ କହିଲ ଯେ ଉଡେ। ମଶା। ମଶା ଉଡେନି? ମଶା। ମଶା। ତମେ ଗୋଟେ କୁହ। କଙ୍କି ଉଡେ। କଙ୍କି ଗୋଟେ କୀଟ ପତଙ୍ଗ। ବୁଝିହେଲା? ତାହେଲେ ସମସ୍ତେ ତାଳି ମାର।